ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଗାଳ୍ପିକ ରତିକାନ୍ତ ବେହେରାଙ୍କ ଗଳ୍ପ ସଂକଳନର ଅନ୍ୟ ଏକ ଗଳ୍ପ ବଣି କଥା ଆପଣଙ୍କୁ ଶୁଣାଉଛି। ଏହା ଏହାର ଦ୍ୱିତୀୟ ଭାଗ। ଆରେ ଜଟିଆ, ଦେଲୁ ଦେଲୁ ସେ ବଣିକୁ, କ'ଣ ହେଇଛି ତାର, ମୁଁ ଦେଖେ। ଏତକ କହି ମୋନାଲିସା ଜଟିଆ ପାଖକୁ ପାଖେଇ ଗଲେ। ଜଟିଆ ଅନିଚ୍ଛା ପ୍ରକାଶ କରି ଆଡ଼େଇ ଗଲା। ଶୁକୁଟି କହିଲା, ଦଉନୁ ମାଆଙ୍କୁ ଦେ, ସେ ଖାଲି ଦେଖିକରି ତୋତେ ଦେଇଦେବେ ଯେ, ଦେ ଦଉନୁ। ତଥାପି ଜଟିଆ ଅନିଚ୍ଛା ପ୍ରକାଶ କଲା। ଶୁକୁଟି କହିଲା, ଦଉନୁ ମାଆଙ୍କୁ ଦେ, ସେ ଖାଲି ଦେଖିକରି ତୋତେ ଦେଇଦେବେ, ଦେ ଦଉନୁ। ତଥାପି ଜଟିଆ ଆଡ଼େଇ ହୋଇ ଠିଆ ହେଲା। ମୋନାଲିସା ବଣିଟାକୁ ନେଇଗଲେ ଜଟିଆ ପାଖରୁ। ମୋନାଲିସା ତରବରରେ ଦେଖିଲେ ତାର ଭଙ୍ଗା ଗୋଡ଼କୁ। କେମିତି ବଞ୍ଚିଛି ଏ ବଣିଟା! ଗୋଟେ ଦୀର୍ଘଶ୍ୱାସ ଛାଡ଼ିଲେ ସେ। ଶୁକୁଟି କହିଲା, ସେଇ ବଣିଟାକୁ ଜଟିଆକୁ ଦେଇଦିଅ ମା, ସେଇଟା ତ ତାର ପ୍ରଥମ ପ୍ରଥମ ଶିକାର। ତା ବାପ ଚଢ଼େଇ ମାଉଁସ ଖାଇ ଦେଖିଲେ ପାଗଳ ହୋଇଯାଏ ମା। ମୋନାଲିସା ଏମିତି ଏକ ବିପଦ ଆଶା କରୁଥିଲେ। ବଣିକୁ ଶେଷଥର ପାଇଁ ଆଉଁସିଲେ। ବଣି ଉଡ଼ିଯିବା ପାଇଁ ଚେଷ୍ଟା କରୁଥାଏ, ଡେଣା ପିଟୁଥାଏ। ସେ ବଣିକୁ ଉଡ଼ାଇ ଦେଲେ। ବଣି ଡେଣା ପିଟି ପିଟି ନୀଳ ଆକାଶର ଛାତି ଉପରେ ଉଡ଼ିଗଲା ଦୂରରୁ ଦୂରକୁ, ବହୁତ ଦୂରକୁ। ଜଟିଆ ଭେଁ ଭେଁ କରି କାନ୍ଦିଲା। ତାର କାନ୍ଦ ଶୁଣି ତା କାନ୍ଦ ପୁଣି ବଢ଼ିଲା ଓ ଅସରନ୍ତି ଭଳି ଲାଗିଲା। ମୋନାଲିସା ଘର ଭିତରକୁ ଗଲେ ଓ ପୁଣି ଆସିଲେ। ଜଟିଆ ହାତରେ 100 ଟଙ୍କା ଧରେଇ ଦେଇ କହିଲେ, ନେଇଯା, ତୋ ବାପାକୁ କହିବୁ ବଜାରରୁ ମାଂସ ନେଇ ଆସିବ, ତୁ, ତୋ ବାପା ଓ ମା ସବୁ ସାଙ୍ଗରେ ଖାଇବ। ହଁ ଶୁକୁଟି, ତୁ ଆଜି ପଳା। ଆଉ ଗୋଟେ ସକାଳ। ମୋନାଲିସା ଉଠି ନଥିଲେ। ଘର ଆଗ ଆମ୍ବ ଗଛରୁ କିଚିରି ମିଚିରି ଶବ୍ଦ ଝରକା ଦେଇ ପଶିଲା ଘର ଭିତରକୁ। ଝରକା ଦେଇ ସେ ଚାହିଁଲେ ଆମ୍ବ ଗଛ ଆଡ଼େ। ଦୁଇଟି ବଣି ଛୁଆ। ସେମାନଙ୍କର ଉଡ଼ିବାର ବେଳ ହୋଇଗଲାଣି। ଡେଣାଗୁଡ଼ା ନରମ ନରମ ଦେଖାଯାଉଛି। ଛୁଆ ଦୁଇଟା କାହାର ଅପେକ୍ଷାରେ। ମୋନାଲିସା ଝରକାର ଫାଙ୍କ ଦେଇ ଚାହିଁଥାନ୍ତି ସେଇ ଦୁଇଟାକୁ। ବଣିମାନଙ୍କ ପ୍ରତି ଗୋଟେ ଅନୁକମ୍ପା ମୋନାଲିସାଙ୍କର। ଛୁଆ ଦୁଇଟା ଚେଁ ଚେଁ ହେଲେ। ଆର ପାଖରୁ ମା ବଣି। ମୋନାଲିସା ଦେଖିଲେ ସେଇ ବଣିକୁ, ଗୋଡ଼ଟା ସେମିତି ଝୁଲିଛି। ବଣି ଯାଇ ବସିଲା ଛୁଆ ଦୁଇଟାଙ୍କ ମଝିରେ। ଛୁଆ ଦୁଇଟା ପାଟି ଆଁ କରି ବ୍ୟସ୍ତ ହୋଇପଡ଼ିଲେ। ବଣି ଆଣିଥିଲା ଗୋଟେ ଝିଣ୍ଟିକା। ତାକୁ ଗୋଡ଼ରେ ମାଡ଼ି ବସିଲା। ଠିକ୍ ମଝିରୁ ଥଣ୍ଟ ମାରି ଦୁଇ ଭାଗ କଲା। ଥର ଥର କରି ଦୁଇ ଥରରେ ଦୁଇ ଛୁଆଙ୍କ ପାଟିରେ ପୂରାଇ ଦେଲା। ଛୁଆ ଦୁଇଟା ଆଖି ବନ୍ଦ କରି ତାକୁ ଢୁକିଦେଲେ କୁଣ୍ଢାଏ ବିଶ୍ୱାସ ଓ ଆଶ୍ୱସ୍ତିରେ। ମୋନାଲିସାଙ୍କ ଆଖିରୁ କେଇ ଟୋପା ଲୁହ ବହି ଆସିଲା। ଜଟିଆ ଯଦି ବଣିକୁ ନେଇଥାନ୍ତା, ଏମାନଙ୍କର ଅବସ୍ଥା କ'ଣ ହୋଇଥାନ୍ତା? ବିଚାରା ଛୁଆ ଦୁଇଟା, ସେ ମନେ ମନେ ଭାବିଲେ। ଜଟିଆ ବିଟା ମାରି ବଣିର ଗୋଡ଼ ଭାଙ୍ଗିଥିବାରୁ ତା ଉପରେ ରାଗିଲେ। ବଣିକୁ ପୁଣି ଥରେ ହାତରେ ଧରି ଗେଲ କରିବାକୁ ଇଚ୍ଛା କଲେ ସେ। ଝରକା ଦେଇ ହାତ ବଢ଼ାଇ ଦେଇ ସେ ଡାକିଲେ, ଆ, ମୋ ପାଖକୁ ଆ, ତିନି ଜଣ ଯାକ ଆସ, ଆସ। ବଣି କଥାକୁ ଶୁଣିନେଲା ଓ ଟିକେ ଟେରେଇ ଚାହିଁଲା। ନ ଜାଣିଲା ପରି ପୁଣି ଉଡ଼ିଗଲା ଆଧାର ପାଇଁ ଘାସ ପଡ଼ିଆ ଆଡ଼େ। ମୋନାଲିସା ଭାବିଲେ, ମଣିଷକୁ କାହିଁକି ଦୁଇଟା ଡେଣା ଦେଲେ ନାହିଁ ଈଶ୍ୱର? ମୋନାଲିସା ଚାହିଁଲେ ବଣି ଛୁଆଙ୍କୁ। ନୀରବରେ ସେମାନେ କ'ଣ କଥା ହେଉଥିଲେ। ବେଳେବେଳେ ଡେଣାକୁ ଖୋଲି ଉଡ଼ିବା ପାଇଁ ଚେଷ୍ଟା କରୁଥିଲେ, ଗୋଟେ ଦୀର୍ଘତମ ଯାତ୍ରାର ପୂର୍ବ ପ୍ରସ୍ତୁତି ଯେପରି। ଟେବୁଲ ଉପରେ ଥିବା ଫୋନ୍ ବାଜିଲା। ମୋନାଲିସା ଅପେକ୍ଷା କରିଥିଲେ ଯେପରି ଏଇ ଫୋନ୍ ଶବ୍ଦକୁ। ମାମା, ମୋର ଆମେରିକା କାମ ସରିଯାଇଛି। ମୋତେ ଆଉ କେତେ ଦିନ ପରେ ଜର୍ମାନ ଯିବାକୁ ହେବ। ଭିସା ହୋଇସାରିଛି। ତୁମେ ଜମା ବ୍ୟସ୍ତ ହେବନି। ଦେହ ପ୍ରତି ଯତ୍ନଶୀଳ ହେବ। ମୁଁ ଭଲରେ ଅଛି। ଆରପଟରୁ ଅମିତାଭ କହୁଥିଲା, ହଉ ହଉ, ମୋ କଥା ଛାଡ଼, ତୋ କଥା ଭାବ। ଦେହ ପ୍ରତି ନଜର ରଖିଥିବୁ, ପାରମିତା ପ୍ରତି ଯତ୍ନ ନେବୁ, ଅନୁରାଗକୁ ନଜର ରଖୁଥିବୁ, ଫ୍ଲାଇଟ୍ରେ ଯିବା ଆସିବା ବେଳେ ସାବଧାନ ଥିବୁ। ମୋନାଲିସା ତରବରରେ କହିଲେ। ମୋନାଲିସାଙ୍କ ମନ ଏକ ଅକଥନୀୟ ଯନ୍ତ୍ରଣା ଅଭିମାନର ଅଥୟ ହେଲା। ଏଇ କମ୍ପାନୀଗୁଡ଼ା ଘର ଭଙ୍ଗା। ଟଙ୍କା ଓ କ୍ଷମତାର ମୋହ ଦେଖାଇ ଏମାନେ ମା ଓ ବାପାଙ୍କ ଠାରୁ ତାଙ୍କ ପିଲାମାନଙ୍କୁ ଦୂରେଇ ନେଉଛନ୍ତି କେଉଁ ଅଜଣା ରାଇଜକୁ। ଏଣେ ବାପ ମାଆଙ୍କ ସଂସାରରେ ନିଃସଙ୍ଗତାର ନୀରବ ଝଡ଼। ଏଇ ଘର ଭଙ୍ଗାମାନଙ୍କର ଦାଉ ଆଉ କେତେ ଦିନ ଚାଲିବ କେଜାଣି? ଏମିତି କେତେ କ'ଣ ଭାବିବାକୁ ଲାଗିଲେ ମୋନାଲିସା। ଚେଁ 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 ଚେଁ। ଆନନ୍ଦରେ ଗୋଟେ ପର୍ବ ଆରମ୍ଭ ହୋଇଗଲା ଦାଣ୍ଡ ପାଖ ଆମ୍ବ ଗଛ ଡାଳରେ। ମୋନାଲିସା ଭାବନାର ଅନ୍ତ ଘଟାଇ ପୁଣି ଝରକା ପାଖକୁ ଗଲେ। ଛୋଟ ଆମ୍ବ ଗଛଟା ଏତେ ବଡ଼ ହୋଇଗଲାଣି ୟା ଭିତରେ। ଗଛଟା ପତ୍ର ହରେଇ ଦେଇ ଫାଙ୍କା ଫାଙ୍କା ଲାଗୁଛି। ବଣି ବସିଛି ଗଛର ଏକ ଛକରେ। ସେଇ ଛକରୁ ତିନୋଟି ଯାକ ଡାଳ ତିନୋଟି ପାଖକୁ ବାହାରି ଯାଇଛନ୍ତି ନିଜ ଇଚ୍ଛାରେ। ବଣି ବସିଛି ସେଇଠି। ମନରେ ଆଜି ସରସତା ନାହିଁ। କ'ଣ ଯେ ତାର ଦୁଃଖ? ସେ ତ ମୁକ୍ତ, ମୁକ୍ତ ଆକାଶର ବିହଙ୍ଗ। ମୋନାଲିସା ବଣି ବିଷୟରେ ଭାବିଲେ। ମୋନାଲିସା ଆହୁରି ନିବିଡ଼ ଭାବରେ ନିରୀକ୍ଷଣ କଲେ ବଣିକୁ। ଛୁଆ ଦୁଇଟା ଖୁବ୍ ଆନନ୍ଦରେ ଏ ଡାଳରୁ ସେ ଡାଳ ହୋଇ ଡେଉଁଛନ୍ତି। ଡେଣାକୁ ଫଡ଼ଫଡ଼ କରୁଛନ୍ତି। ବେଳେବେଳେ ଡେଣାକୁ ଅଧା ମେଲେଇ ଗୋଟେ ସମୟକୁ ଅପେକ୍ଷା କରୁଛନ୍ତି, ଯେମିତି ଗୋଟେ ଫରଚା ସକାଳ ଫିଟଉଛି ତା କାନିର କୋମଳତା, ଯେମିତି ଗୋଟାଏ ଫରଚା ସକାଳ ଫିଟାଉଛି ତା କାନିର କୋମଳତା। ଆରେ ଆରେ, ଛୁଆ ଦୁଇଟା ଉଡ଼ିଯିବେ ନା କ'ଣ? ମୋନାଲିସା ବ୍ୟସ୍ତ ହେଲେ। ଛୁଆ ଦୁଇଟା ବଣି ପାଖକୁ ଗଲେ। ମା ଥଣ୍ଟରେ ଥଣ୍ଟ ଘଷିଲେ। ବଣି ବି ଥଣ୍ଟ ଘଷିଲା। ଗୋଟେ ଅନାବିଳ ପ୍ରେମର ଫଲ୍ଗୁ ଯେମିତି ଓଦା କରିଦେଲା ସମସ୍ତଙ୍କୁ। ମା ବଣି ଡେଣା ମେଲେଇ ଛୁଆ ଦୁଇଟାକୁ ଘୋଡ଼େଇବାକୁ ଚେଷ୍ଟା କଲା। ମାତ୍ର ଛୁଆ ଦୁଇଟା ଡେଣା ତଳୁ ବାହାରି ଆସିଲେ। ବଡ଼ ହୋଇଯାଇଥିବାରୁ ସେମାନଙ୍କୁ ଜାଗା ହେଲା ନାହିଁ ମାଆର ଡେଣା ତଳେ। ଛୁଆ ଦୁଇଟା ଦୂରେଇ ଯାଇ ଅଲଗା ହୋଇ ବସିଲେ। ମାଆକୁ ଶେଷଥର ପାଇଁ ଚାହିଁଲେ। ପରେ କ୍ଷିପ୍ର ଗତିରେ ଗଛ ଡାଳରେ ସେମାନେ ଏଣେ ତେଣେ ଉଡ଼ିଲେ। ପ୍ରାୟ ସେମାନେ ଡେଣା ଦୁଇଟାକୁ ପରୀକ୍ଷା କରିନେଲେ। ତାପରେ ସେମାନେ ଏକା ସାଙ୍ଗରେ ଉଡ଼ିଗଲେ ଆକାଶର ଛାତି ଉପରକୁ। ମୋନାଲିସା ଝରକା କବାଟ ବାଟେ ଏସବୁ ଦୃଶ୍ୟ ନୀରବରେ ହୃଦୟଙ୍ଗମ କରୁଥିଲେ। ଡାହାଣ ହାତକୁ ଝରକା ପଟେ ବଢ଼ାଇ ହଲାଉଥିଲେ ବହୁ ସମୟ ପର୍ଯ୍ୟନ୍ତ। ନମସ୍କାର।